ଜଳ ହିଁ ଜୀବନ। ବିନା ଜଳରେ ନା ପ୍ରାଣୀ ଜଗତ, ନା ବୃକ୍ଷଲତା ଜଗତ, ନା ଜଳଜୀବ ଜଗତ କେହି ବଞ୍ଚିବେ ନା ବଞ୍ଚିପାରିବେ। ଏଥିପାଇଁ ପ୍ରକୃତିର ଦାନ ଏହି ଜଳ ସମ୍ପଦକୁ ସବୁରି କ୍ଷେତ୍ରରେ ସଠିକ୍ ଭାବରେ ବିନିଯୋଗ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଚାଷ କ୍ଷେତ୍ରରେ ମଧ୍ୟ ଉଚିତ ବ୍ୟବହାରର ଆବଶ୍ୟକତା ରହିଛି। ଜଳ ଉପଯୋଗ କ୍ଷମତା ବଢ଼ାଇବା ଲକ୍ଷ୍ୟ ହେବା ଉଚିତ, ଯାହାଫଳରେ କମ୍ ପାଣିରେ ଅଧିକ ଉତ୍ପାଦନ ମିଳିପାରିବ। ଆଗରୁ ଯେତେବେଳେ ବିଜ୍ଞାନର ଉନ୍ନତ ସାଧାରଣ ମଣିଷ ପାଖରେ ପହଞ୍ଚି ନଥିଲା, ସେତେବେଳେ ଗଛକୁ ମନ୍ଦା କରି ପାଣି ଦିଆଯାଉଥିଲା, ଫଳରେ ଅଧିକ ପାଣିର ଆବଶ୍ୟକତା ହେଉଥିଲା ଏବଂ ପାଣି ବାଷ୍ପୀଭୂତ ମଧ୍ୟ ଅଧିକ ହେଉଥିଲା। ଏହି ନଷ୍ଟ ହେଉଥିବା ଅଧିକ ପାଣିକୁ ପ୍ରକୃତ ପକ୍ଷେ ଆବଶ୍ୟକତା ମୁତାବକ ଜଳସେଚନ ପାଇଁ ବୁନ୍ଦା ଜଳସେଚନର ପ୍ରୟୋଗ କରିବାକୁ ପଡ଼ିଲା। ଏହାଦ୍ୱାରା ଗଛକୁ ଆବଶ୍ୟକତା ଅନୁସାରେ ପାଣି ମିଳିବା ସହିତ 50%ରୁ ଅଧିକ ପାଣି ସଞ୍ଚୟ ହୋଇପାରିଲା। ଚେଜ୍ ପ୍ରତିଷ୍ଠାନରେ ସବୁ ଫଳ ଗଛ ପାଇଁ ବୁନ୍ଦା ଜଳସେଚନର ପ୍ରୟୋଗ କରାଯାଉଛି, ଯଥା ଆମ୍ବ, ପିଜୁଳି, ଡ୍ରାଗନ୍ ଫ୍ରୁଟ୍, ଆତ, ବରକୋଳି ଓ ସପୁରୀ ଇତ୍ୟାଦି। ଯେଉଁ ଗଛ ଯେତିକି ପାଣି ଲୋଡ଼ିଥାଏ ସେତିକି ପାଣି ସେଚନ ହୁଏ। ଯେପରି ସପୁରୀ ପାଇଁ ବୁନ୍ଦା ଜଳସେଚନ ଦ୍ୱାରା ଅଧଘଣ୍ଟା ଲେଖାଏଁ ପାଣି ଛଡ଼ାଯାଏ, ତାଛଡ଼ା ଡ୍ରାଗନ୍ ଫ୍ରୁଟ୍ ପାଇଁ ମଧ୍ୟ ଅଧଘଣ୍ଟା ପାଇଁ ପାଣି ପରିଚାଳନା କରାଯାଇଥାଏ। ସବୁ ଫଳ ଗଛରେ ନଭେମ୍ବରରୁ ଜାନୁଆରୀ ମାସ ଯାଏଁ ଏହି ଜଳସେଚନ କରାଯାଏ। ଦିନେ ଛାଡ଼ି ଦିନେ ଦେବାକୁ ପଡ଼େ ଏବଂ ଫେବୃଆରୀରୁ ମେ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 1 ଘଣ୍ଟା ଲେଖାଏଁ ପାଣି ଦିଆଯାଇଥାଏ। କିନ୍ତୁ ଅଧିକ ଘନତ୍ୱରେ ଲାଗିଥିବା ଆମ୍ବ ଗଛଗୁଡ଼ିକ ପାଣିର ଆବଶ୍ୟକତା ଅଧିକ ଥାଏ। ଯଦି ଅଧଘଣ୍ଟାଏ ପାଣି ଚାଲେ ତେବେ ଗୋଟିଏ ଡ୍ରିପର୍ରୁ ଗଛ 2 ଲିଟର ପାଣି ଗ୍ରହଣ କରେ। ଏଥିରୁ ଦେଖାଯାଉଛି ସବୁ ଫଳ ଗଛ ପାଇଁ 1 ହେକ୍ଟରରେ ହାରାହାରି 3 ମାସକୁ 6 ଲକ୍ଷ ଲିଟର ପାଣି ଦରକାର ପଡ଼ିଲେ କେବଳ ଆମ୍ବ ଗଛ ପାଇଁ 12-15 ଲକ୍ଷ ଲିଟର ପାଣି ଦରକାର କରେ। ଆମ୍ବ ଗଛ ଦିନକୁ 8 ଲିଟର ପାଣି ଯାଉଥିବା ବେଳେ ଡ୍ରାଗନ୍ ଫ୍ରୁଟ୍ ପାଇଁ 4 ଲିଟର ପାଣି ଯାଏ। 1 ଏକର ଜମି ପାଇଁ ଯଦି ଆମେ ବୁନ୍ଦା ଜଳସେଚନ କରିବା ତେବେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାକୁ ଆଖି ଆଗରେ ରଖି ସରକାର ମଧ୍ୟ ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ ପୂର୍ବକ ରିହାତି ମୂଲ୍ୟରେ ସୁବନ୍ଦୋବସ୍ତ କରାଇ ଆସୁଛନ୍ତି। ଆଜିର ସମସ୍ୟା କାଲି ପାଇଁ ଏକ ଉତ୍କଟ ସମସ୍ୟା ସୃଷ୍ଟି ନ କରୁ, ଏହାର ସଞ୍ଚୟ ଠିକ୍ ଭାବରେ ହେଉ, ସେଥିପ୍ରତି କେବଳ ଯେ ସରକାର ସଚେତନ କରାଇବେ ତା ନୁହେଁ, ଚାଷୀ ଭାଇମାନେ ମଧ୍ୟ ଏହି ଗୁରୁତ୍ୱକୁ ଉପଲବ୍ଧି କରିବା ଉଚିତ। ବୁନ୍ଦା ଜଳସେଚନର ଆଉ ଏକ ପ୍ରମୁଖ ଭୂମିକା ହେଲା ଗଛକୁ ସଠିକ୍ ପରିମାଣରେ ପାଣି ମିଳିବା ଦ୍ୱାରା ଫଳର ଅମଳ ଅଧିକ ହେବା ସହିତ ଉନ୍ନତମାନର ଫଳ ମଧ୍ୟ ହେଉଛି, ଯାହା ସାଧାରଣ ଅମଳଠାରୁ ହାରାହାରି 25-30% ଅଧିକ ଅମଳ।